हेलो स्टूडेंट्स, हेलो स्टूडेंट्स, आशा करछे समस्ते भलरे अछो। पॉलिटिकल साइंस ऑप्शनल जोटा कि ओपीएससी एवं यूपीएससी रे उभय रे अछि, पीएसआई रे ऑप्शनल पॉपुलरली हमें कहो पॉलिटिकल साइंस एंड इंटरनेशनल रिलेशंस पीएसआईआर। बहुत स्टूडेंट्स को क्वेश्चंस आसे कि सर पीएसआर ऑप्शनल नेले भलो हबो कि सर पीएसआर ऑप्शनल नेले भलो मार्क हमें स्कोर करि परिबा कि ओपीएससी रे, जो माने ओडिसा सिविल सर्विस एग्जाम कि ओएस एग्जाम दउ छ। बहुत क्वेश्चंस आसे मो पाखो, एमते भी पिला थांदे जो माने एब्सोल्यूट बिगिनर्स, आई थिंक तमे माने जो माने देखु छ वीडियो मे बी एब्सोल्यूट बिगिनर थियो, ए जाय मे बी तमे ऑप्शनल चॉइस करि रथु। तो गोटे प्रश्न सब बेले थाए कि को ऑप्शनल टा नेले भलो हबो। आउ आजिर जो वीडियोटा बेसिकली वाई टू चूज पीएसआर ऑप्शनल, कि तुम्हारा जो सिविल सर्विस रे पॉलिटिकल साइंस एंड इंटरनेशनल रिलेशंस ऑप्शनल टा नेले कौन तुमको बेनिफिट मिलेगा। अगेन मु कहि रखु छी, मु कहूनी जे अलग ऑप्शनल गुडा खराब, जेते सारा ऑप्शनल अछि सब ऑप्शनल रो एडवांटेजेस अछि डिसएडवांटेजेस अछि। तो आज रो ई खास वीडियो रे जो मानकर इंटरेस्टेड मे बी जदि तमे भाबुछ कि पॉलिटिकल साइंस ऑप्शनल नबा पई टिके अल्प बहुत इंटरेस्ट अच्छी, किंवा तुमको जदि इंटरेस्ट लागू छे पॉलिटी रिलेटेड आ भाबु जे याकु नै कि तमे करियर रे आगु बढ़िबो, तरे आसो जानिबा पॉलिटिकल साइंस ऑप्शनल रो एडवांटेजेस कोनो, व्हाई टू चूज पॉलिटिकल साइंस ऑप्शनल इन योर ओपीएससी ओडिसा सिविल सर्विस एग्जाम। सो स्टूडेंट्स, वीडियोटा आमे आगु को जिबा पूर्वरो तमे शेयर करि पारिबो आउ चैनल को तमे सब्सक्राइब करि पारिबो। फर्स्ट जिनस सबुठ बिगेस्ट एडवांटेज मु कहिबि, देखो जेबुटु तुम्हारा ओपीएससी रे सिलेबस चेंज होई तुम्हें समस्त जानव कि केवल गोटे वन ऑप्शनल अच्छे, आउ इंटरेस्टिंगली किछिटा ऑप्शनल जो गुड़ा कि यूपीएससी रे न थाए। तो सबुठ बड़ा एडवांटेजेस पीएसआर ऑप्शनल रो कि ये गोटे एमती ऑप्शनल जोटा कि उभय तुम यूपीएससी रो सिविल सर्विसेस एग्जामिनेशन दे पारिब, ता सहित ओपीएससी रो ओडिसा सिविल सर्विसेस एग्जाम जोटा ओएस एग्जाम बोली कहा जाए सेटा भी तुम्हें दे पारिब। माने जदि तुम गोटे ऑप्शनल चूज करुछ उभय तुम यूपीएससी पाई भी सही पढ़ार जहाँ भी तुम पढ़ी थी ताकु अप्लाई करि परिबो, ओपीएससी रे भी सेम ऑप्शनल तुम नहीं पारिबो। जदि भाव तुम ओपीएससी रे एमती कौन गोटे ऑप्शनल नहीं गल जैसे होम साइंस एजुकेशन एगुटा यूपीएससी रे नहीं, तो फ्यूचर में जदि तुम यूपीएससी पाई पुणी आउ थे ऑप्शनल दबा को चाहूछ तो तुमको अलग गोटे ऑप्शनल चूज करया पड़िबो। सो सबुठ बड़ एडवांटेजेस होजी ये यूपीएससी एवं ओपीएससी उभय पाई ये लागू हबो। आउ कौन एडवांटेज स्टूडेंट शुण, देख तुम स्क्रीन पछपटे तुम देखी पार्थिव क्लीयरली तुम स्क्रीन सामने कि गोटे ये ओपीएससी आम पॉलिटिकल साइंस ऑप्शनल रो तो बिगेस्ट एडवांटेज सबुठ बहुत गुरुत्वपूर्ण एडवांटेज हूँ ये जो प्रिपेरेसन हूँ इंटीग्रेटेड प्रिपेरेसन स्टूडेंट। अच्छा इंटीग्रेटेड प्रिपेरेसन अर्थ कौन टिके रही जा बुझ, देख इंटीग्रेटेड प्रिपेरेसन अर्थ या कि पॉलिटिकल साइंस एंड इंटरनेशनल रिलेशंस तुम समस्त जानव यही ऑप्शनल दीटा पेपर अच्छे पेपर वन एंड पेपर टू, प्रत्येक ऑप्शनल दीटा पेपर थाए आ गोटे गोटे से पेपर वन टा डिवाइड हुए दीटा रे सेक्शन ए सेक्शन बी, सेमती पेपर टू टा भी डिवाइड हुए सेक्शन ए आ सेक्शन बी। आ तुम जानव कि टोटल जो गोटे ऑप्शनल से तार हूँ 500 मार्क, माने पेपर वन हूँ 250 आ पेपर टू हूँ 250 मार्क। भाव तुमर मेन्स एग्जामिनेशन गोटे भल रैंक आनबार डिसीजन मेकिंग फैक्टर हूँ ऑप्शनल सब्जेक्ट, आ मु चाहूँ जे तुम्हें गोटे भूल ऑप्शनल चॉइस कर दियो जोड़ा कि तुम इंटरेस्ट नथिबो किंवा जोड़ा को तुम हैंडल कर पारे। तो पॉलिटिकल साइंस ऑप्शनल जदि तुम नाप इंटरेस्टेड अच्छा यार सब बड़ा एडवांटेज हूँ सिग्निफिकेंट ओवरलैपिंग अच्छे क्या क्या ओवरलैपिंग अच्छे तुम जो पॉलिटिकल साइंस ऑप्शनल ओपीएससी जो जनरल स्टडीज प्रिलिम्स मेन्स सिग्निफिकेंट ओवरलैपिंग अच्छे प्लस एसए पेपर सहित भी ओवरलैपिंग अच्छे। अर्थ कौन कि अर्थ मुझे तुम टाइम बहुत बंची तुम अलग अलग करके अलग अलग सब्जेक्ट प्रिपेरेसन करा दरकार ना, तुमको गोटे सब्जेक्ट प्रिपेयर कल से जीएस भी आप्लिकेबल हम से पॉलिटिकल साइंस ऑप्शनल भी आप्लिकेबल हम, जमीक कौ कौ सब्जेक्ट तुम ओवरलैपिंग होती तुम जान स्टूडेंट्स इंडियन पॉलिटी संपूर्ण तुम जो जनरल स्टडीज प्रिलिम्स और मेन्स इंडियन पॉलिटी पढ़ संपूर्ण रूपे पॉलिटिकल साइंस रे इंडियन पॉलिटी अच्छी तुम
ସେଇଟା ହେଉଛି ତମର ପେପର ୱାନ୍ ସେକ୍ସନ୍ ବିରେ ଇଣ୍ଡିଆନ୍ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ, ସେଇଟା କମ୍ପ୍ଲିଟଲି ଅଛି। ଓକେ, ଆଉ କ'ଣ ଓଭରଲାପିଂ ଅଛି? ମଡର୍ନ ଇଣ୍ଡିଆନ୍ ହିଷ୍ଟ୍ରି, ସେଇଟା ବି ଓଭରଲାପିଂ ଅଛି ଷ୍ଟୁଡେଣ୍ଟସ୍। ତମେ ଦେଖ ତମର ଜିଏସ୍ରେ ମେଜର ଦୁଇଟା ସବଜେକ୍ଟ ମାନେ ପଲିଟି ହେଇଗଲା, ଗଭର୍ଣ୍ଣାନ୍ସ ତମର ହିଷ୍ଟ୍ରି ମଡର୍ନ ହିଷ୍ଟ୍ରି ହେଇଗଲା, ଦୁଇଟା ମେଜର ସବଜେକ୍ଟ ତମର ପଲିଟିକାଲ ସାଇନ୍ସ ସହିତ ଓଭରଲାପିଂ ଅଛି। କରେଣ୍ଟ ଆଫେୟାର ଯେହେତୁ ତମେ ଜାଣିଥିବ କି ଇଣ୍ଡିଆନ୍ ପଲିଟିକ୍ସ ଓ ଇଣ୍ଡିଆନ୍ ପଲିଟିରେ ବହୁତ ସାରା କରେଣ୍ଟ ଆଫେୟାର୍ସ ହାପେନିଂ ହୁଏ, ଏଥିରେ ବି ତମେ ବହୁତ ଆଡଭାଣ୍ଟେଜେସ୍ ପାଇବ। ୟା ସହିତ ସୋସାଇଟି ରିଲେଟେଡ୍ ଏବଂ ସୋସିଆଲ ଜଷ୍ଟିସ୍, ତମର ଯେଉଁ ମେନ୍ସ ପରୀକ୍ଷାରେ ଅଛି ଜିଏସ୍ ପେପର ସୋସାଇଟି ଏବଂ ସୋସିଆଲ ଜଷ୍ଟିସ୍, ୟାକୁ ବି ତମକୁ ବହୁତ ହେଲ୍ପଫୁଲ୍ ହବ। ୟା ସହିତ ଆଉ ବି ଦୁଇ ତିନିଟା ଜିନିଷ କହୁଛି, ଏସେ। ଦେଖ ତମେ ପଲିଟିକାଲ ସାଇନ୍ସରେ ଯେଉଁ ଥିଙ୍କର୍ସ ମାନଙ୍କୁ ପଢ଼ିବ, ସେମାନଙ୍କର ଆଇଡିଆ ଗୁଡ଼ାକୁ ପଢ଼ିବ, ସେଥିରେ ଏସେ ରାଇଟିଂ ପାଇଁ ବି ବହୁତ ହି ହେଲ୍ପଫୁଲ୍ ହବ। ତା ସହିତ ଗଭର୍ଣ୍ଣାନ୍ସ, ଗଭର୍ଣ୍ଣାନ୍ସରେ ବି ବହୁତ ହି ହେଲ୍ପଫୁଲ୍ ହବ। ତ ତମେ ନିଜେ ଭାବ କି ପଲିଟିକାଲ ସାଇନ୍ସ ଗୋଟେ ଏମିତିଆ ଅପ୍ସନାଲ ଯିଏକି କେବଳ ଅପ୍ସନାଲ ରୂପେ ନୁହଁ, ତମର ଜେନେରାଲ ଷ୍ଟଡିଜ୍ର ବହୁତ ଗୁଡ଼ା ପର୍ସନ 40% ଅଫ୍ ଦ ସିଲାବସ୍ ଅଫ୍ ୟର୍ ଜେନେରାଲ ଷ୍ଟଡିଜ୍ କ୍ୟାନ୍ ବି କଭର୍ଡ ଥ୍ରୁ ଦ ପଲିଟିକାଲ ସାଇନ୍ସ ଅପ୍ସନାଲ। ଅର୍ଥ ତମେ ଭାବ ଗୋଟେ ପିଲା ଯଦି ଏମିତିଆ ଗୋଟେ ସେ ଅପ୍ସନାଲ ସବଜେକ୍ଟ ନେଇଛି, ତାକୁ ଏକ୍ସଟ୍ରା 40% ସେ ଏକ୍ସଟ୍ରା ଟାଇପକୁ ଟାଇମ୍ ଦେବାକୁ ପଡ଼ିବ, କିନ୍ତୁ ତମେ କ'ଣ କରିବ ସେ 40% ସମୟଟା ତମେ ସେଭ୍ କରିପାରିବ। ତାର କାରଣ ହେଉଛି ଇଣ୍ଡିଆନ୍ ପଲିଟି ହେଇଗଲା, ମଡର୍ନ ଇଣ୍ଡିଆନ୍ ହିଷ୍ଟ୍ରି ହେଇଗଲା, ଏସ୍ଏ ହେଇଗଲା, ଗଭର୍ଣ୍ଣାନ୍ସ ହେଇଗଲା, ସୋସାଇଟି ସୋସିଆଲ ଇସ୍ୟୁଜ୍ ହେଇଗଲା, ଇଣ୍ଟରନ୍ୟାସନାଲ ରିଲେସନ୍ସ ହେଇଗଲା ଏବଂ କରେଣ୍ଟ ଆଫେୟାର୍ସ। ଏଇଭଳିଆ 6-7 ସବଜେକ୍ଟ, ମେଜର ସବଜେକ୍ଟ ଜେନେରାଲ ଷ୍ଟଡିଜ୍ର ତମର ଏଥିରେ ଓଭରଲାପିଂ ହେଉଛି। ଆଉ ସୋ ଏଠି କ'ଣ ହେବ କି ତମେ ଉଭୟ ଅପ୍ସନାଲ ଏବଂ ଜେନେରାଲ ଷ୍ଟଡିଜ୍ ଏବଂ ଏସ୍ଏ ପାଇଁ ସାଇମଲ୍ଟାନେଅସ୍ଲି ଏକା ସାଥିରେ ତମେ କ'ଣ କରିପାରିବ ଷ୍ଟୁଡେଣ୍ଟସ୍, ତମେ ପ୍ରିପେୟାର କରିପାରିବ। ସେଥିପାଇଁ ଏଇଟା ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆଉ କ'ଣ ଦେଖ, ଆଉ ଦେଖ ଇଏ ହେଉଛି କନସେପ୍ଟ ବେସ୍ଡ ଆପ୍ରୋଚ। ଦେଖ ତମର ପଲିଟିକାଲ ସାଇନ୍ସ ଅପ୍ସନାଲଟା ଗୋଟେ ଘୋଷା ପାଠ ନୁହଁ, କିମ୍ବା ଇଏ ଗୋଟେ ହାଇଲି ଟେକ୍ନିକାଲ ପାଠ ନୁହଁ। ମୁଁ ଏମିତି ଗୋଟେ କମନ୍ କ୍ୱେଶ୍ଚନ୍ସ ପାଏ କି ସାର୍ ଆମର ତ ପଲିଟିକାଲ ସାଇନ୍ସ ବ୍ୟାକ୍ଗ୍ରାଉଣ୍ଡ ନୁହଁ, କ'ଣ ମୁଁ ପଲିଟିକାଲ ସାଇନ୍ସ ଅପ୍ସନାଲ ମୁଁ ନେଇକି ପ୍ରିପେୟାର କରିପାରିବି? ଏମିତି ବି ପ୍ରଶ୍ନ ଆସେ କି ସାର୍ ମୋର ଇଞ୍ଜିନିୟରିଂ ବ୍ୟାକ୍ଗ୍ରାଉଣ୍ଡ କିମ୍ବା ସାଇନ୍ସ ବ୍ୟାକ୍ଗ୍ରାଉଣ୍ଡ ହେଇକି କ'ଣ ମୁଁ ପଲିଟିକାଲ ସାଇନ୍ସ ନେଇକି ମୁଁ ପ୍ରିପେୟାର କରିପାରିବି, ଭଲ ମାର୍କ ଆଣିପାରିବି? ଆନ୍ସର ହେଉଛି ନିଶ୍ଚିତ ରୂପେ ହଁ। ବହୁତ ଟପର ଅଛନ୍ତି ମୋ ଅଣ୍ଡରରେ, ଗାଇଡ଼େନ୍ସରେ ବି, ଆଉ ଏମିତି ବି ନର୍ମାଲି ପଲିଟିକାଲ ସାଇନ୍ସ ଅପ୍ସନାଲ ନେଇକି ବହୁତ ଟପର ଅଛନ୍ତି, ଯେଉଁମାନେ କି କ୍ୱାଲିଫାଏ କରିଛନ୍ତି ଏବଂ ସେଇ କ୍ୱାଲିଫିକେସନ ମାଧ୍ୟମରେ ସେମାନେ ବହୁତ ଭଲ ରାଙ୍କ ବି ପାଇଛନ୍ତି। ତ ତମର କେଉଁ ବି ବ୍ୟାକ୍ଗ୍ରାଉଣ୍ଡ ଥାଏ, ମୁଁ ସବୁବେଳେ କ'ଣ ବିଶ୍ୱାସ କରି ଜାଣିଛି ଗୋଟେ ଜିନିଷ, ମୁଁ ତମକୁ ଖୋଲା କଥା କହୁଛି, ଗୋଟେ ଜିନିଷ ହେଉଛି କି ଗୋଟେ ସବଜେକ୍ଟ ବୋରିଂ କିମ୍ବା ଇଣ୍ଟରେଷ୍ଟିଂ ସେଇଟା ଟିଚର ଉପରେ ଡିପେଣ୍ଡ କରେ। ତ ତମକୁ ଯଦି ପଲିଟିକାଲ ସାଇନ୍ସ ଅପ୍ସନାଲ ପାଇଁ ଗୋଟେ ଭଲ ଟିଚର ମିଳିଯାଇଥିବ, ଗୋଟେ ଭଲ ଗାଇଡ କିମ୍ବା ଭଲ ଗୁରୁ କିମ୍ବା ଭଲ ମେଣ୍ଟର ଜଣେ ମିଳିଥିବେ, ତାହେଲେ କେବେ ବି ତମକୁ ପଲିଟିକାଲ ସାଇନ୍ସ ଅପ୍ସନାଲ କିମ୍ବା କୌଣସି ବି ଅପ୍ସନାଲ ତମକୁ କଷ୍ଟ ଲାଗିବନି। ସୋ ଇଏ ହେଉଛି କନସେପ୍ଟ ବେସ୍ଡ ଆପ୍ରୋଚ, ଯେଉଁଥିରେ କି ତମେ ପଲିଟିକାଲ ସାଇନ୍ସ ୱିଦାଉଟ୍ ବ୍ୟାକ୍ଗ୍ରାଉଣ୍ଡ ଯଦି ଥାଇକି ବି ଗୋଟେ ପିଲା ଆରାମସେ ପ୍ରିପେୟାର କରିପାରିବ। ୟା ସହିତ ଦେଖ ଏଇ ଆମର ଯେଉଁଟା ଏଇଟା ଅଛି ପଲିଟିକାଲ ସାଇନ୍ସ ଅପ୍ସନାଲରେ, ତମକୁ ଥରୋ ଅଣ୍ଡରଷ୍ଟାଣ୍ଡିଂ ଦରକାର, ବୁଝିବାକୁ ପଡ଼ିବ ନା କି ଘୋଷିବାକୁ ପଡ଼ିବ। ନେକ୍ସଟ ଜିନିଷ ଅଛି କି ତମର ଯେଉଁ ବହୁତ ସାରା ଯେଉଁ ମେମୋରାଇଜିଂ ଫ୍ୟାକ୍ଟ ଥାଏ, ସେମିତି ମେମୋରାଇଜିଂ କରିବା ଦରକାର ନାହିଁ। ଇଏ ଗୋଟେ ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ, ୟାକୁ ଯଦି ତମେ ବହୁତ ଭଲ ଭାବରେ ତମେ ବୁଝିଛ, ନିଶ୍ଚିତ ରୂପେ ତମେ କ'ଣ କରିପାରିବ, ବହୁତ ଭଲ ମାର୍କ ତମେ ସ୍କୋର କରିପାରିବ। ସୋ ଷ୍ଟୁଡେଣ୍ଟସ୍ କ'ଣ ଏ ସିଲାବସ୍ଟା ଆମେ ମ୍ୟାନେଜେବଲ୍ କରିପାରିବା? କାରଣ ସାଧାରଣତଃ ଏଇଟା ଗୋଟେ କମନ୍ କ୍ୱେଶ୍ଚିନ୍ ଆସେ କି ଯଦି ଆମେ ସିଲାବସ୍ଟା ଓପେନ୍ କରିବା, ଆମେ ବହୁତ ବୋଲେ ସାର୍ ଏତେ ଜିନିଷ ଗୁଡ଼ା ଲେଖା ହେଇଛି। ଦେଖ ଏତେ ଜିନିଷ ଲେଖା ହେଇଛି କାହିଁକି ନା ସେଇଟା ଡିଟେଲ୍ସରେ ତମକୁ ମେନ୍ସନ୍ କରାହେଇଛି। କ'ଣ ଏ ସିଲାବସ୍ଟା ତମେ ପ୍ରିପେୟାର କରିକି ଠିକ୍ ଟାଇମ୍ ଭିତରେ ତମର ମେନ୍ସ ପରୀକ୍ଷା ପୂର୍ବରୁ ତମେ ସାରିପାରିବ? ଦେଖ ୟାର ଆନ୍ସର ମୁଁ ତମକୁ କହୁଛି, ଗୋଟେ ପିଲା ତମେ ବିଗିନର ହିସାବରେ ଯେତେବେଳେ ଦେଖୁଛ ସିଲାବସ୍ଟା, ମେବି ତମକୁ ବହୁତ ଭାଷ ଲାଗିପାରେ, ବଟ୍ ପଲିଟିକାଲ ସାଇନ୍ସ ଅପ୍ସନାଲର ଯେଉଁ ସମ୍ପୂର୍ଣ୍ଣ ସିଲାବସ୍ ପେପର ୱାନ୍ ପେପର ଟୁରେ ବହୁତ ସାରା ଟପିକ, ତା ଭିତରେ ବି ବହୁତ ଓଭରଲାପିଂ ଟପିକ ଅଛି। ଅର୍ଥ ପେପର ୱାନ୍ରେ କିଛିଟା ଟପିକ୍ସ ଥିବ, ସେଗୁଡ଼ା ସେମ୍ ଓଭରଲାପିଂ ହେଉଥିବ, ତମେ କହିପାରିବ ପେପର ଟୁରେ ମଧ୍ୟ ସେମିତି। ପେପର ୱାନ୍ର ସେକ୍ସନ୍ ଏରେ କିଛି ଟପିକ୍ ଥିବ, ସେଇଟା ଓଭରଲାପିଂ ହେଉଥିବ ତମର ପେପର ଟୁର ସେକ୍ସନ୍ ଏରେ ମଧ୍ୟ। ତ ଯଦି ତମେ ଓଭରଲାପିଂ ଟପିକ ଗୁଡ଼ାକୁ ତମେ ଦୁଇଟା ଲେଖେ ତମେ ଧରିବନି, ତ ତାକୁ ତମେ ଗୋଟେ ଲେଖେ ଧରିବ। ସୋ ବହୁତ ସାରା ଓଭରଲାପିଂ ଟପିକ ଅଛି, ଯେମିତି ହ୍ୟୁମାନ ରାଇଟ୍ସ ହେଇଗଲା, ଏନ୍ଭାରମେଣ୍ଟ ହେଇଗଲା, ସେମିତି ଯେଉଁ କନସେପ୍ଟ ଅଛି ମାର୍କ୍ସିଜମ୍ ଫ୍ୟାସିଜମ୍ ଲିବରାଲିଜମ୍, ଏଇ ସବୁ କନସେପ୍ଟ ଗୁଡ଼ା ବହୁତ ଓଭରଲାପିଂ କନସେପ୍ଟ। ଆଉ ଥରେ ଯଦି ତମେ ବହୁତ ଭଲ ସୁନ୍ଦର ଭାବରେ ବୁଝିସାରିଛ, ତମକୁ ଆଉ ବାରମ୍ବାର ସେଇଟାକୁ ରିପିଟ୍ କରିକି ଏକ୍ସଟ୍ରା ତମକୁ ଆଉ ପଢ଼ିବାକୁ ପଡ଼ିବନି। ଆଣ୍ଡ ଏଗେନ୍ ଆଉ ଗୋଟେ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ଷ୍ଟୁଡେଣ୍ଟସ୍, ଦେଖ ଭାରତର ଆମର ଗଭର୍ଣ୍ଣାନ୍ସ, ଆମର ଶାସନ ବ୍ୟବସ୍ଥା କେମିତି ଚାଲିଛି, ସେଇଟା କ'ଣ ତମକୁ, ତମେ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ ହୁଅ କି ନ ହୁଅ, କ'ଣ ତମକୁ ଦରକାର ନାହିଁ? ଏମିତିରେ ବି ଇଣ୍ଡିଆନ୍ ପଲିଟି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ସବଜେକ୍ଟ,
ଇଣ୍ଟରଭ୍ୟୁରୁ ବହୁତ ସାରା ଏଠୁ କ୍ୱେଶ୍ଚନ୍ସ ବି ଆସେ କି କ'ଣ ଗଭର୍ନାନ୍ସ ହେଇଗଲା, ପଲିଟି କେମିତି ଚାଲେ, ଇଣ୍ଟରନ୍ୟାସନାଲ ରିଲେସନ୍ସରେ କ'ଣ ଚାଲିଛି, ନିଶ୍ଚିତ ରୂପେ ମୁଁ କହିବି ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ତ ଷ୍ଟୁଡେଣ୍ଟସ୍, ମୁଁ ତୁମକୁ କହିଦେଲି ବହୁତ ସାରା ଆଡ଼ଭାଣ୍ଟେଜେସ୍ ଅଛି। ତ ଯେଉଁମାନେ ବି ପଲିଟିକାଲ ସାଇନ୍ସ ଅପ୍ସନାଲ ଯଦି 1% ବି ତୁମେ ବିଚାରୁଛ, ୱିଦାଉଟ୍ ଏନି ହେଜିଟେସନ୍ ତୁମେମାନେ ପଲିଟିକାଲ ସାଇନ୍ସ ଅପ୍ସନାଲକୁ ନିଜର ଗୋଟେ ବହୁତ ଭଲ ଅପ୍ସନାଲ କରିକି ତୁମେ ଆଗକୁ ବଢ଼ିପାରିବ। ଏଣ୍ଡ ମୁଁ ଯେଉଁଟା କହିଲି କି ଗୋଟେ ସବଜେକ୍ଟ ପାଇଁ ବୋରିଂ କି ଇଣ୍ଟରେଷ୍ଟିଂ ସେଇଟା ଡିପେଣ୍ଡ କରେ କେଉଁଠୁ ତୁମେ ପଢ଼ୁଛ। ମେ ବି ତୁମେ ଯଦି ଏମିତି ଟିଚରଙ୍କଠୁ ପଢ଼ୁଛ ଯିଏକି ଇଣ୍ଟରେଷ୍ଟିଂ ବନେଇ ପାରୁନି, ପ୍ରବାବଲି ସେଇଟା ତୁମର ପ୍ରୋବ୍ଲେମ ନୁହଁ, ସେଇଟା ସେ ଟିଚରଙ୍କ ପ୍ରୋବ୍ଲେମ। ସୋ ଷ୍ଟୁଡେଣ୍ଟସ୍, ରାୟ ଏକାଡେମୀରେ ଆମର ବି ଏଇଠି ଅଲରେଡ଼ି ଅପ୍ସନାଲର ଫାଉଣ୍ଡେସନ ବ୍ୟାଚ୍ ବହୁତ ସାରା ସାରିଛି ଆମର। ମୁଁ ନିଜେ ହିଁ ପର୍ସନାଲି ପଲିଟିକାଲ ସାଇନ୍ସ ଆଣ୍ଡ ଇଣ୍ଟରନ୍ୟାସନାଲ ରିଲେସନ୍ସ ମୁଁ ହ୍ୟାଣ୍ଡେଲ କରେ, ଆଉ ଆମର ଏବେ ନୂଆ ଗୋଟେ ଆଗକୁ ବି ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଯଦି ତୁମେମାନେ ଇଣ୍ଟରେଷ୍ଟେଡ଼ ଅଛ, ମୁଁ କେମିତି ବେସିକାଲି ପଲିଟିକାଲ ସାଇନ୍ସ ପିଲାଙ୍କୁ ଗାଇଡ଼ କରେ, ଗୋଟେ ହେଉଛି ତ ମୁଁ କ୍ଲାସେସ୍ ନିଏ ଯେଉଁଟାକି ବହୁତ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆଭେଲେବୁଲ ଅଛି। ମୋର ନିଜର ଗୋଟେ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଅଛି, ପାଖାପାଖି 1500 ପେଜ୍ର ଗୋଟେ ନୋଟ୍ସ ଅଛି, ପ୍ରତ୍ୟେକଟା ଚାପ୍ଟର ୱାଇଜ୍ ସବଜେକ୍ଟ ୱାଇଜ୍ ମୁଁ ସେଇଟା ତାଙ୍କୁ ପ୍ରୋଭାଇଡ଼ କରେ। ତା ସହିତ ମୁଁ ରେଗୁଲାର ଆସାଇନମେଣ୍ଟ ଦିଏ, ସୋ ଦ୍ୟାଟ୍ ପିଲାଙ୍କର ଆନ୍ସର ରାଇଟିଂଟା ଫ୍ରମ୍ ଦ ଡେ ୱାନ୍ ଇମ୍ପ୍ରୁଭମେଣ୍ଟ ହଉ। ଆନ୍ସର ରାଇଟିଂ ମକ୍ ଟେଷ୍ଟ ସିରିଜ୍ ବି ତୁମକୁ ଯେତେବେଳେ ସିଲାବସ୍ ସରିଯିବ, ତୁମର ମକ୍ ଟେଷ୍ଟ ଗୁଡ଼ା ଷ୍ଟାର୍ଟ ହେଇଯିବ, ଯେଉଁଥିରେ କି ତୁମେ ପ୍ରପର୍ଲି ଗୋଟେ ଟେଷ୍ଟ ଏନ୍ଭାରମେଣ୍ଟରେ ବସିକି ଦେଖିବ। ଆଉ ତା ସହିତ ମୁଁ ନିଶ୍ଚିତ ରୂପେ ଆଭେଲେବଲ୍ ରହିବି 1-to-1 ମେଣ୍ଟରସିପ୍ ପାଇଁ। ଆଉ ଷ୍ଟୁଡେଣ୍ଟସ୍, ତୁମେ ଇତିହାସ ରେକର୍ଡ ତୁମେ ଉଠେଇକି ଦେଖ, ପୂର୍ବ ବର୍ଷ ପଲିଟିକାଲ ସାଇନ୍ସ ମେନ୍ସ ଏକ୍ସାମିନେସନ୍ସରେ ଆମର ଯେଉଁ 250 ପେପର ଅନ୍ 500 out of 500 ମାର୍କ, ମୁଁ ଗ୍ୟାରେଣ୍ଟି ସହିତ କହୁଛି ତୁମେ ପ୍ରୁଫ୍ ନିଜେ ଦେଖିପାରିବ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି କିମ୍ବା ଆମ ଟେଲିଗ୍ରାମ କି ଚ୍ୟାନେଲ୍ ତୁମେ ଜଏନ୍ କରିକି ବି ଚେକ୍ କର କି ଯାହା ମୁଁ ପଢ଼େଇଥିଲି କ୍ଲାସ୍ରେ, ଯାହା ଟେଷ୍ଟରେ ପକା ହେଇଥିଲା, ଯାହା ମୁଁ ନୋଟ୍ସରେ ଦେଇଥିଲି, ସେ ସବୁ ଜିନିଷ ପଢ଼ିଛି। ସେଇଭଳିଆ ତୁମେ ତା ପୂର୍ବ ବର୍ଷ ଯଦି ଓପିଏସ୍ସି ଏକ୍ସାମ୍ ଦେଖ, ସେ ପୂର୍ବ ବର୍ଷ ଏକ୍ସାମ୍ରେ ବି ସବୁଗୁଡ଼ା କ୍ୱେଶ୍ଚିନ୍ ଡାଇରେକ୍ଟଲି ଇନ୍ଡାଇରେକ୍ଟଲି ଯାହା ମୁଁ ପଢ଼େଇଥିଲି, ପିଲାଙ୍କୁ କହିଥିଲି, ଟେଷ୍ଟ ସିରିଜ୍ ହଉ, ମୋ ଷ୍ଟଡି ନୋଟ୍ସ ହଉ, ସେଥିରୁ ଗ୍ୟାରେଣ୍ଟିଡ଼ ଆସିଛି। ତ ଷ୍ଟୁଡେଣ୍ଟସ୍, ତୁମେ ଏତିକି ତ ଆସ୍ୟୁରାନ୍ସ ତୁମେ ନେଇପାରିବ ଯେ କେଉଁ ପ୍ରକାରର ଏଠି କ୍ୱାଲିଟି ଷ୍ଟଡିଜ୍ ହେଉଛି। ଏଠି ଦେଖ, ତୁମେ ନିଜେ ଗୋଟେ ଟପର୍ ଦେଖିପାରୁଥିବ, ବିନ୍ଦୁବଳେ ରାଉତରାୟ, ତାଙ୍କର ହେଉଛି ରାଙ୍କ 9। ଓକେ, ସିଏ ବି ନିଜେ ପଲିଟିକାଲ ସାଇନ୍ସ ଅପ୍ସନାଲର ଟେଷ୍ଟ ସିରିଜ୍ ବିଷୟରେ ବହୁତ ହି କ୍ଲାସେସ୍ ଭିତରେ ସିଏ ବହୁତ ହି ବହୁତ ଭଲ ଫିଡ଼ବ୍ୟାକ୍ ଦେଇଛନ୍ତି। ତ ସେଥିପାଇଁ ପ୍ରୁଫ୍ ହିସାବରେ ଏଇଠି ଗୋଟେ ଭିଡ଼ିଓ ଟେଷ୍ଟିମୋନିଆଲ ଗୋଟେ ଲିଙ୍କ୍ ଅଛି ୟୁଟ୍ୟୁବ୍ରେ, ସେଇଟା ଆମ ଚ୍ୟାନେଲ୍ରେ ବି ଆଭେଲେବଲ୍ ଅଛି। ତୁମେ ଚାହିଁଲେ ତୁମେ ନିଜେ ତୁମେ ଦେଖିପାରିବ ବିନ୍ଦୁବଳେ ରାଉତରାୟ କ'ଣ ସେ ଫିଡ଼ବ୍ୟାକ୍ ଦେଉଛନ୍ତି ପଲିଟିକାଲ ସାଇନ୍ସ ଅପ୍ସନାଲର କ୍ଲାସେସ୍ରେ। ଖାଲି ବିନ୍ଦୁବଳେ ରାଉତରାୟ ରାଙ୍କ 9 ସେୟା ବୋଲି ନୁହଁ, ଏମିତି ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି ଲାଷ୍ଟ ଇୟର୍ ଯେ ଆମର ଟୋଟାଲ 41 କ୍ରାକ୍ କରିଛନ୍ତି, ତା ଭିତରୁ ବହୁତ ଜଣ ପଲିଟିକାଲ ସାଇନ୍ସ ଅପ୍ସନାଲ ମୋର ଗାଇଡ଼େନ୍ସ ଅଣ୍ଡରରେ ରହିକି ସେମାନେ ବହୁତ ଭଲରେ ମାର୍କ ଆଣିଛନ୍ତି ଆଉ ବହୁତ ଭଲ ଆଗକୁ ସେମାନେ ବଢ଼ିଛନ୍ତି। ତ ଷ୍ଟୁଡେଣ୍ଟସ୍, ଗୋଟେ ନୂଆ ଫ୍ରେଶ୍ ପ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି, ଫାଉଣ୍ଡେସନ କୋର୍ସ ପଲିଟିକାଲ ସାଇନ୍ସ ଅପ୍ସନାଲ, ଯେଉଁଟାକି ବହୁତ ତୁମର ଅନଲାଇନ୍ ଏଜ୍ ୱେଲ୍ ଆଜ୍ ଅଫ୍ଲାଇନ୍ କ୍ଲାସରୁମ୍ ପ୍ରୋଗ୍ରାମ୍ରେ ରହିବ। ମୁଁ ତ ତୁମକୁ ସଜେସନ୍ ଦେବି, ଯଦି ତୁମେମାନେ ଭୁବନେଶ୍ୱର କଟକ ଖୋର୍ଦ୍ଧା ପାଖାପାଖି ରହୁଛ, ଅଫ୍ଲାଇନ୍ ତୁମେ ଜଏନ୍ କର, ବିକଜ୍ ଅଫ୍ଲାଇନ୍ରେ ମୁଁ ନିଜେ ତୁମକୁ ଫିଜିକାଲି ଗୋଟେ ଏନ୍ଭାରମେଣ୍ଟରେ ତୁମକୁ ମୁଁ ଗାଇଡ଼ କରିବି। ଆଉ ଯଦି ତୁମେ ଭୁବନେଶ୍ୱର ଆସିପାରୁନ, ତାହେଲେ ସେଇ ସେମ୍ ଫ୍ୟାସିଲିଟି ତୁମେ ଅନଲାଇନ୍ ମାଧ୍ୟମରେ ବି ପାଇପାରିବ। ତ ଷ୍ଟୁଡେଣ୍ଟସ୍, ଇଏ ହେଉଛି ଆଜିର ସମ୍ପୂର୍ଣ୍ଣ ଟପିକ୍। ନିଶ୍ଚିତ ରୂପେ ମାନେ କୌଣସି ସଙ୍କୋଚ ଛାଡ଼ି ଦେଇକି ମୁଁ କହିବି, ଯଦି ତୁମ ମନ ଭିତରେ କିଛି ଦ୍ୱନ୍ଦ୍ୱ ଅଛି କିମ୍ବା ଯଦି ତୁମ ମନ ଭିତରେ ମୁଁ କହିବି କୌଣସି ପ୍ରକାର ଯଦି ଫିର୍ ବି ତୁମକୁ ଯଦି କୌଣସି ପ୍ରକାର ସଙ୍କୋଚ ଫିଲ୍ ହେଉଛି, ତାହେଲେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଦେଖ, ମୋ ଏଇଠି ଟେଲିଗ୍ରାମ ଗ୍ରୁପ୍ ଅଛି, ତୁମର ଶଙ୍କର ରାୟ ବୋଲି ମୋ ନାଁରେ ନିଜର ଅଛି, ଡାଇରେକ୍ଟଲି ତୁମେ ମୋ ସହିତ କନେକ୍ଟ ହୁଅ। ଏଇ ଟେଲିଗ୍ରାମ ଗ୍ରୁପ୍ଟା ଡେଡିକେଟେଡ୍ ହେଉଛି ପଲିଟିକାଲ ସାଇନ୍ସ ଅପ୍ସନାଲ ପିଲାଙ୍କ ପାଇଁ ଡେଡିକେଟେଡ୍ ଗ୍ରୁପ୍, ସେଠି ବହୁତ ପିଲା ସେଠି ଅଛନ୍ତି, ମୁଁ ଟାଇମ୍ ଟୁ ଟାଇମ୍ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ବି କରେ, ତୁମେମାନେ ବି ଏଇ ଟେଲିଗ୍ରାମ ଗ୍ରୁପ୍ରେ ଡାଇରେକ୍ଟଲି ତୁମେ ଏଠି ପାଇଯାଇପାରିବ। ଆଉ ଷ୍ଟୁଡେଣ୍ଟସ୍, ଏ ଯାହା ବି ମୁଁ ତୁମକୁ କହିଲି ଏ PDF ସହିତ, ମୁଁ ତୁମକୁ ଏଇ ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ, ଏଇ ପଲିଟିକାଲ ସାଇନ୍ସ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଛାଡ଼ିଦେବି, ତୁମେମାନେ ତାକୁ ଡାଉନଲୋଡ଼ କରିକି ଦେଖିପାରିବ। ଆଗକୁ ମୁଁ ଆହୁରି ବହୁତ ସାରା ଭିଡ଼ିଓଜ୍ ନେଇକି ଆସିବି ପଲିଟିକାଲ ସାଇନ୍ସ ଅପ୍ସନାଲ ପାଇଁ, କିନ୍ତୁ ତା ପାଇଁ ତୁମକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ପଡ଼ିବ କି ତୁମକୁ କେଉଁ ଭିଡ଼ିଓ ଦରକାର, ପଲିଟିକାଲ ସାଇନ୍ସ ଅପ୍ସନାଲରେ ତୁମକୁ କେଉଁ ଏରିଆରେ ତୁମକୁ ଡିଫିକଲ୍ଟି ଫେସ୍ ହେଉଛି, ଆଉ ଯଦି ତୁମକୁ ସ୍ପେଶାଲ ଗାଇଡ଼େନ୍ସ ଦରକାର, କୋଚିଂ ଦରକାର, ନିଶ୍ଚିତ ରୂପେ ତୁମେ ଆମର ଯେଉଁ ଅଫିସ୍ ନମ୍ବର ଏଇଠି ଲେଖା ହେଇଛି 7600602425, ତୁମେ ଅଫିସ୍ ନମ୍ବରରେ ନିଶ୍ଚିତ ରୂପେ କଣ୍ଟାକ୍ଟ କର। ବାକି ସବୁ ଡେସ୍କ୍ରିପ୍ସନ୍ରେ ତୁମେ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ପାଇଯିବ। ଆଜି ପାଇଁ ଏତିକି, ଜାଣିଗଲ ପଲିଟିକାଲ ସାଇନ୍ସ ଅପ୍ସନାଲରେ କ'ଣ କ'ଣ ବେନିଫିଟ୍ ଅଛି। ନିଶ୍ଚିତ ରୂପେ ମୁଁ ଭାବୁଛି ଯେଉଁମାନେ ବି ଦେଖୁଛ ପଲିଟିକାଲ ସାଇନ୍ସ ଅପ୍ସନାଲ, ଯଦି 1% ବି ଇଣ୍ଟରେଷ୍ଟେଡ୍ ଅଛି, ତାହେଲେ ୱିଦାଉଟ୍ ଏନି ସେକେଣ୍ଡ ଥଟ୍ ତୁମେ ଏଇ ଅପ୍ସନାଲକୁ ନେଇକି ତୁମେ ଆଗକୁ ବଢ଼ିପାରିବ। ମୁଁ ତୁମମାନଙ୍କ ସହିତ ଅଛି ତୁମକୁ ଗାଇଡ଼ କରିବା ପାଇଁ, ଠିକ୍ ରାସ୍ତା ଦେଖିବା ପାଇଁ, ଆଉ ଗୋଟେ ଭଲ ମାର୍କ ଆଣିକି ଭଲ ରାଙ୍କ ସ୍କୋର କରିବା ପାଇଁ।
ଆଉ ଆଜି ପାଇଁ ଏତିକି। ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣେଇବ ଭିଡ଼ିଓ କେମିତି ଲାଗିଲା ଆଉ ତୁମର କ'ଣ ଦରକାର ସେଇଟା ବି ମୋତେ ଜଣେଇବ। ଜୟ ହିନ୍ଦ।